উঠিব আৰু প্ৰত্যেকে মন কৰি ভয়েছ কৰিব পাগল পাগল বুলি আকু কেই ঝিଅ ଦଉନାହାନ୍ତି ତାର ପୁଣି ମନ ବୋଲି ଗୋଟେ କିଛି ଅଛି ନା ମାନେ ଇଏ ଆଜିଠାରୁ ତୋର ସ୍ୱାମୀ ଆଉ ମଝିରେ ମଝିରେ ମୁଁ ବି ତ ଦେଖିବାକୁ ହେବି ତ କ'ଣ ବୁଝିପାରିଲୁ କି ନାହିଁ ସବୁ ମିଛ ତୋ ବାହାଘର ପୂର୍ବ ରାତିରେ ତୋ ସ୍ୱାମୀଟାକୁ ମାରି ଦେଇଥିଲି ମୋର ଆଉ ତୋ ପ୍ରେମିକର ଆତ୍ମଚିତ୍କାର ତୋରି ନ ଜାଣିବାର ଅଭିନୟ କରିଥିଲା କାହିଁକି ତମେ ଏମିତି କଲ କାହିଁକି ତମେ ଏତେ ନିଷ୍ଠୁର ହେଇଗଲ କାହିଁକି ମୋ ପରିବାରର ଲୋକଙ୍କ ମୁହଁରେ ତମେ କାହିଁକି ମିଛ କହିଦେଲ ଆରେ ତୋ ସରଳ ଭାଇ ମୋ ପ୍ରେମିକା ସୁମିକୁ ମୋ ଠାରୁ ଛଡ଼େଇ ନେଲା ଏଇ କୋର୍ଟ ମ୍ୟାରେଜ କଲା ଆଉ ସେଇଦିନ ଠାରୁ ଶପଥ ନେଇଛି ମୋ ପ୍ରେମିକା ଯଦି ମୋର ରହିଲା ତା ବଞ୍ଚାବି କାହାରି ହବନି আরো ভাইরা ভুল পাই অনেকে চাকরি বাকরি করিব না আরে জীবন তো সিধা একটু রঙ্গ করি আর চন্দ্রবান কাহানি জানবার করি ও নাটাটা রেজিস্টারে লেখি আসিছিল চৌকি আরে না মন বুঝিলে চৌটি রাতি পারন্তা ଆଉ ଯେତେ ଇଚ୍ଛା ଏଇଟାକୁ ମନ ଭରି ଅଏସ୍ତା ଛାଡ଼ିଲେ ବି କେମିତି ତୋତେ ନେଇ ରଙ୍ଗକୁ ଟିକେ ଛାଡ଼ିଦେଲି ତୁ ଯେମିତି ସନସନିଆ ହେଇଗଲ ତୋରେ 2 ଲକ୍ଷରୁ ଗଲାବି ଟଙ୍କା હવે એટલી બધી કોણ લાવવાની નથી હવે શિકાર તો શિકાર